ଅଗ୍ନି ଯେତେବେଳେ ଧୂପକାଠିରେ ଲାଗେ, ଯେତେବେଳେ ଧୂପକାଠିର ସଙ୍ଗତି କରେ, ଆମେ ତାକୁ ପ୍ରଣାମ କରନ୍ତି, ମୁଣ୍ଡିଆ ମାରନ୍ତି। ଆଉ ସେଇ ଅଗ୍ନି ଯେତେବେଳେ ସିଗାରେଟରେ ଲାଗେ, ଯେତେବେଳେ ସିଗାରେଟର ସଙ୍ଗତି କରେ, ଆମେ ଫୋପାଡ଼ି ଦିଅନ୍ତି, ପରିତ୍ୟାଗ କରନ୍ତି। ଅଗ୍ନି ଯେତେବେଳେ ସତ୍ସଙ୍ଗ କରେ, ଆମେ ତାକୁ ପ୍ରଣାମ କରନ୍ତି। ଆଉ ସେଇ ଅଗ୍ନି ଯେତେବେଳେ କୁସଙ୍ଗ କରେ, ଆମେ ତାକୁ ପରିତ୍ୟାଗ କରନ୍ତି। ଠିକ୍ ସେମିତି ଆମ ଜୀବନର ଉନ୍ନତି ପାଇଁ ଆମେ ନିଃସଙ୍ଗରେ ରହିଯିବା ବରଂ ଭଲ, କୁସଙ୍ଗରେ ନ ରହିବା ଦରକାର। ଆମ ଜୀବନର ସଙ୍ଗତି ଠିକ୍ ରହିବା ଦରକାର। ଆମ ଜୀବନର ଅଗ୍ରଗତି ପାଇଁ, ପ୍ରଗତି ପାଇଁ, ଉନ୍ନତି ପାଇଁ ଶିକ୍ଷାର ଯେତିକି ଆବଶ୍ୟକତା ରହିଛି, ତାଠାରୁ ସଂସ୍କାରର ଆହୁରି ଆବଶ୍ୟକତା ରହିଛି। ସଂସ୍କାର ଠାରୁ ସଙ୍ଗତିର ଆହୁରି ଆବଶ୍ୟକତା ରହିଛି। ସଙ୍ଗତିର ପ୍ରଭାବରେ ଜଣେ ସାଧାରଣ ମଣିଷ ଅସାଧାରଣ ସ୍ତରକୁ ଚାଲିଆସେ। ସଙ୍ଗତିର ପ୍ରଭାବରେ ଜଣେ ଅସାଧାରଣ ମଣିଷ ସାଧାରଣ ସ୍ତରକୁ ମଧ୍ୟ ଚାଲିଆସେ। ଚୋରଟିଏ ମଧ୍ୟ ସଙ୍ଗତିର ପ୍ରଭାବରେ ସାଧୁତାର ପଥ ଅବଲମ୍ବନ କରେ। ସାଧୁ ମଧ୍ୟ ଚୋରି କରିବାକୁ ପଛେଇ ନଥାଏ, ଖରାପ ରାସ୍ତାକୁ ଯିବାକୁ ପଛେଇ ନଥାଏ ସଙ୍ଗତିର ପ୍ରଭାବରେ। ରାତିରେ ଜଣେ ଚୋରକୁ ପୋଲିସ ଗୋଡ଼ଉଥିଲେ। ଚୋରକୁ ଅକ୍ତିଆର କରିବା ପାଇଁ ପୋଲିସ ଚେଷ୍ଟା କରୁଥିଲେ। ଚୋର ଜଣକ ପୋଲିସମାନଙ୍କ କବଳରୁ ବର୍ତ୍ତିବା ପାଇଁ ଚେଷ୍ଟା କରୁଥିଲା। ଚୋରମାନଙ୍କୁ ଅକ୍ତିଆର କରିବା ପାଇଁ ପୋଲିସ ଯେତେ ଚେଷ୍ଟା କଲେ ବି ବିଫଳ ହେଇଥିଲେ। ଚୋର ଜଣକ ଗୋଟେ ଗାଁ ଭିତରେ ପଶିଗଲା। ଗାଁରେ ଦେଖିଲା ଗୋଟେ ବିରାଟ ବଡ଼ ଆଶ୍ରମରେ ଜଣେ ସନ୍ଥ ରହୁଛନ୍ତି। ଚୋରଟି ପୋଲିସମାନଙ୍କ କବଳରୁ ବର୍ତ୍ତି ଯିବା ପାଇଁ ଆଶ୍ରମ ପରିସର ମଧ୍ୟକୁ ପ୍ରବେଶ କଲା। ରାତିରେ କେହି ଜଣେ ଆଶ୍ରମ ପରିସରକୁ ପ୍ରବେଶ କରୁଥିବା କଥା ଜାଣିଲା ପରେ ସନ୍ଥ ଜଣଙ୍କ ଲାଇଟ୍ ଲଗେଇଲେ, ପଦାକୁ ଆସିଲେ। ଦେଖିଲେ ତାଙ୍କ ଆଶ୍ରମ ଭିତରକୁ କେହି ଜଣେ ପ୍ରବେଶ କରୁଛି। ପଚାରିଲେ, ଏତେ ନିର୍ଜନ ରାତିରେ ତୁ କିଏ, କାହିଁକି ମୋ ଆଶ୍ରମ ଭିତରକୁ ଆସିଛୁ? ଚୋର ଜଣକ କହିଲା, ମୁଁ ଚୋରି କରେ, ଚୋରି କରିବା ମୋର ପ୍ରବୃତ୍ତି। ମୋତେ ପୋଲିସମାନେ ଗୋଡ଼ଉଛନ୍ତି। ପୋଲିସମାନଙ୍କ କବଳରୁ ବର୍ତ୍ତିବା ପାଇଁ ମୁଁ ଆପଣଙ୍କ ଆଶ୍ରମକୁ ଚାଲି ଆସିଛି। ଆଜି ରାତିକ ପାଇଁ ଆପଣଙ୍କ ଆଶ୍ରମରେ ମୋତେ ଆଶ୍ରୟ ଦିଅନ୍ତୁ, ମୁଁ ଆସନ୍ତାକାଲି ସକାଳୁ ଚାଲିଯିବି। ସନ୍ଥ ଜଣକ ଭାବିଲେ, ରାତିରେ ଲୋକଟା କରିବ କ'ଣ? ଯାହା ବି ହେଉଛି ହଉ, ରାତିକୁ ଆଜି ରହିଯାଉ, ଆସନ୍ତାକାଲି ପଳେଇଯିବ। ସନ୍ଥ କହିଲେ, ଠିକ୍ ଅଛି, ତୁ ଆସନ୍ତାକାଲି ସକାଳୁ ସକାଳୁ ପଳେଇଯିବୁ। ଆଜି ଆଶ୍ରମରେ ଏଇଠି ବିଶ୍ରାମ ନେଇଯା, କାଲି ସକାଳୁ ତୋ ଗନ୍ତବ୍ୟସ୍ଥଳରେ ତୁ ଚାଲିଯିବୁ। ରାତିରେ ଚୋର ଜଣକ ସେ ଆଶ୍ରମରେ ରହିଲା। ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତ ସମୟ ହେଲା, ସନ୍ଥ ଶଯ୍ୟା ପରିତ୍ୟାଗ କଲେ, ତାଙ୍କ ନିତ୍ୟକର୍ମ ଆରମ୍ଭ କଲେ। ଦେବ ପୂଜା, ଆଳତି, ଘଣ୍ଟ ଘଣ୍ଟା ବାଜିଲା। ସକାଳ ହେଲା, ଲୋକମାନଙ୍କର ଆଶ୍ରମ ପରିସରକୁ ଛୁଅ ଛିଟିଲା। ଲୋକମାନେ ଯେତେବେଳେ ସନ୍ଥଙ୍କୁ ପୂଜା କରିବା ଆରମ୍ଭ କଲେ, ମୁଣ୍ଡିଆ ମାରିବା ଆରମ୍ଭ କଲେ, ସନ୍ଥ ତାଙ୍କ ସତ୍ସଙ୍ଗ ଶୁଣେଇଲେ, ପ୍ରବଚନ ଶୁଣେଇଲେ। ଏହି ସମୟ ଭିତରେ ଚୋର ମନ ଭିତରେ ଗୋଟେ ପରିବର୍ତ୍ତନ ଆସିଲା। ଚୋର ଜଣକ ଭାବିଲା, ଯଦି ସାଧୁତାର ପଥ ଅବଲମ୍ବନ କଲେ ଏତେ ସମ୍ମାନ ମିଳୁଛି, ଲୋକମାନେ ଏତେ ସମ୍ମାନ ଦେଉଛନ୍ତି, ପୂଜା କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ମୁଁ ମଧ୍ୟ ଚୋରି କରିବାର ରାସ୍ତାକୁ ପରିତ୍ୟାଗ କରିଦେବି, ମୁଁ ସାଧୁତାର ପଥ ଅବଲମ୍ବନ କରିବି। ସେଇଦିନ ରାତିରେ ତା ମନ ଭିତରେ ଗୋଟେ ସବୁ କଥାକୁ ମୁଁ ପରିତ୍ୟାଗ କରିଦେବି। ଆଜିଠାରୁ ମୁଁ ଆପଣଙ୍କ ପାଖରେ ରହିବି, ଆପଣଙ୍କ ପାଖରେ ସାରା ଜୀବନ ଆଶ୍ରୟ ନେବି। ଗୋଟିଏ ରାତିର ସଙ୍ଗତି ଚୋରର ଜୀବନର ମୋଡ଼କୁ ବଦଳେଇ ଦେଲା। ଯିଏ ଚୋରି କରିବା କଥା ଭାବୁଥିଲା, ସେ ସାଧୁତାର ପଥକୁ ଅବଲମ୍ବନ କଲା। ନଦୀରେ ଡଙ୍ଗା ଚଲାଉଥିବା ନାଉରୀର ଡଙ୍ଗା କେଉଁଠି ପହଞ୍ଚିବ, ଯେମିତି ନାଉରୀ ଉପରେ ନିର୍ଭର କରେ, ନାଉରୀର କାତ ମାରିବା ଉପରେ ନିର୍ଭର କରେ, ଠିକ୍ ସେମିତି ଆମ ଜୀବନର ଡଙ୍ଗାକୁ ଆମେ କୁଆଡ଼େ ନେବା ସେଇଟା ଆମ ଉପରେ ନିର୍ଭର କରେ। ଆମେ ଭଲ ରାସ୍ତାରେ ଯିବା କି ଖରାପ ରାସ୍ତାରେ ଯିବା, ଆମେ କୁସଙ୍ଗତକୁ ଯିବା କି ସତ୍ସଙ୍ଗର ଆଶ୍ରୟ ନେବା, ତା ଆମ ଉପରେ ନିର୍ଭର କରେ। କାଲି ସକାଳେ ଯଦି ଆମେ ଗରିବ ହେଇଯିବା, କାହାକୁ ଫରକ ପଡ଼ିବନି। କାଲି ସକାଳେ ଯଦି ଆମେ ଅସଫଳ ହେଇଯିବା, କାହାକୁ ଫରକ ପଡ଼ିବନି। କାଲି ସକାଳେ ଯଦି ଆମେ ନିନ୍ଦନୀୟ ହେଇଯିବା, କାହାକୁ ଫରକ ପଡ଼ିବନି। କାଲି ସକାଳେ ଯଦି ଆମେ ଆଗକୁ ବଢ଼ି ନପାରିବା, କାହାକୁ ଫରକ ପଡ଼ିବନି। ଦୁନିଆରେ କିଛି ଖରାପ ଘଟଣା ଆମ ଜୀବନ ପାଇଁ ଘଟିଗଲେ ଯଦି କାହାକୁ ଫରକ ପଡ଼ିବ, ସେ ବ୍ୟକ୍ତି ଜଣକ ଆଉ କେହି ନୁହଁ, ଆମେ ନିଜେ। ତେଣୁ ଆମ ନିଜ ଜୀବନକୁ ଶୃଙ୍ଖଳିତ କରିବା ପାଇଁ, ଆମ ଜୀବନକୁ ସଂସ୍କାରିତ କରିବା ପାଇଁ, ଆମ ଜୀବନରେ ଆଗକୁ ବଢ଼ିବା ପାଇଁ ଆମ ସଙ୍ଗତି ଠିକ୍ ରହିବା ଦରକାର। ଆମ ଜୀବନକୁ ସୁଧାରିବା ପାଇଁ, ଆମ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଆମକୁ ପ୍ରଚେଷ୍ଟା କରିବାକୁ ପଡ଼ିବ। ଆମ ସଙ୍ଗତିକୁ ଠିକ୍ ରଖିବାକୁ ପଡ଼ିବ। ଆମ ଜୀବନ ସୁରକ୍ଷିତ ରହିପାରିବ, ଆମ ଜୀବନ ଶୃଙ୍ଖଳିତ ରହିପାରିବ। ଆମେ ନିଜେ ବିଷ ପିଇବା, କହିବା ପଡ଼ିଶା ଘର ଲୋକ ମରିଯାଉ, ଏ କଥା ଅସମ୍ଭବ। ମୁଁ ଆଶା ରଖିବି ଆପଣଙ୍କ ଜୀବନ ବି ଶୃଙ୍ଖଳିତ ହେଉ, ଆପଣଙ୍କ ଜୀବନର ସଙ୍ଗତି ଠିକ୍ ରହୁ, ଆପଣଙ୍କ ଜୀବନ ସୁଖମୟ ହେଉ, ମଧୁମୟ ହେଉ, ଏହା ହିଁ କାମନା କରି ସଙ୍ଗତି ଉପରେ ପର୍ଯ୍ୟବେସିତ ଏ କଥାଟି ଆପଣମାନଙ୍କ ପାଖରେ ଯଦି ପହଞ୍ଚି ପାରୁଛି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନଙ୍କର ସଙ୍ଗତି ଠିକ୍ ରହୁ, ଆପଣମାନେ ସୁଖ ସମୃଦ୍ଧିରେ ରୁହନ୍ତୁ, ଏହି କାମନା କରିବା ସହିତ ପୁଣି ଆଉଥରେ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ରହୁଛି ବିନୋଦ ବିହାରୀ।